ଆରେ ଗୋଟେ କଥା କହ, ଟୋକି ପୋକି ପଟିବେ ନାହିଁ ଏଇ ଜନ୍ମରେ? ନାଇଁ ବେ, ଟୋକି ପଟେଇବା ଏଇ ଜନ୍ମରେ ସମ୍ଭବ ନୁହେଁ। କ'ଣ ପାଇଁ? ନାଇଁ ବେ, ଆମେ ଦେଖିବାକୁ କଣ ସୁନ୍ଦର ନା ଆମ ପାଖରେ KTM ନା DSLR ଅଛି? ଆମକୁ ଏଇ ଜନ୍ମରେ ଝିଅ ପଟିବେ ନାହିଁ। ମୁଁ ଯାଉଛି ଦାନ କରିବାକୁ। କ'ଣ ଦାନ କରିବୁ? ତୁ କ'ଣ ଦାନ କରିବୁ? ପଇସା କୋଉଠୁ ଆସିଲା ବେ ତୋ ପାଖରେ? ଆବେ ମୁଁ ଯାଉଛି ପାଣି ଦାନ କରିବାକୁ, ଗଛ ଗୁଡ଼ିକ ଶୁଖିଗଲେଣି। ଆବେ ରୁଦ୍ରକୁ ଫୋନ କଲୁ, ଏତେ ବେଳ ହେଲାଣି କ'ଣ ଖଟିକି ଆସିନି? ଆବେ ସିଏ ସ୍ୱପ୍ନରେ ମୁଠି ମାରୁଥିବ। ମା ସବୁଆଡ଼େ ଖାଲି ହେଲମେଟ୍ ଚେକିଂ। ନାଇଁ ପୁଅ, ଇରେ ଗଲୁ ପୁଅ, ବଜାର ଗୋଟେ ହେଲମେଟ୍ଟେ ଆଣିବୁ। କୋଉ ଫ୍ଲେଭର? କ'ଣ? କୋଉ ଫ୍ଲେଭର? କଲର କୋଉ କଲର? ବଡ଼ ରୋଗିଆ, ବାପାକୁ ତୁ ଫ୍ଲେଭର ପଚାରିବୁ? ହଁ ଯାଉଛି। ଆରେ ଜଗା ଶୁଣୁ, ମୁଁ ଗୁଟକା ଖାଉଛି ବୋଲି ରୁଦ୍ର ମୋ ବୋଉ କହିଦେଉଛି। ସେ ମୋତେ ବାରମ୍ବାର ଧରା ପକାଉଛି। ଏଇଥର ସେ ଖଟିକି ଆସୁ, ତାକୁ ଜୀବନରୁ ମାରିଦେବି। ଆରେ ଟୋକିର ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି ରେ। ଆରେ କ'ଣ ଆସିଛି ରେ? ତୋ ନାଁଟା କ'ଣ? ଆରେ ନାଁଟା ଏଞ୍ଜେଲ ମୁଠିମରାର ନାଁଟା। ମୁଁ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ରିକ୍ୱେଷ୍ଟଟା ପଠେଇ ଦେଉଛି। ମୁଁ ପଠେଇଦେଲି। ଆରେ ମୋର ତ ଆକ୍ସେପ୍ଟ କରିଦେଲା ରେ। ଆରେ ଆମର ତ ଆକ୍ସେପ୍ଟ କରିଦେଲା, ଆମେ କାହିଁକି ଆମେ ଚାଲ ଯିବା ଏଥର। ମୁଁ ଯାଉଛି ମୋ ବୋଉକୁ ଫୋନ୍ କରିବି। ହ୍ୟାଲୋ ବୋଉ, ମୋ ପାଇଁ ସୁଟ୍ ବୁଟ୍ କିଣି ରଖିଥା। ମୁଁ ଆଞ୍ଜେଲ ମୁଠିମରାକୁ ବାହା ହେବି। ହ୍ୟାଲୋ ଆଞ୍ଜେଲ ମୁଠିମରା। କି କଥା କହୁଛ କହିଲ ଡାର୍ଲିଂ? ଗୋଟେ ହାଲରେ ଖାଲି ଦିଥର ହାଏ ହାଏ। ହାଏ ତ ଠିକ ଅଛି ମୋ ଜାନ, ହେଲେ ତାଳି ମାରିବା ସାଉଣ୍ଡ ଗୁଡ଼ା କୋଉଠି ଆସୁଛି? ଆଉ ଆଞ୍ଜେଲ ମୁଠିମରା, ତମେ ରହୁଛ କୋଉଠି? କ'ଣ ତମ ଘର ପାଖ ଟୋକା ଗୁଡ଼ା ବହୁତ ଖତରନାକ? ହଉ ଆରେ ତମେ ଦି ଜଣ ଏଠି କ'ଣ କରୁଛ? ମୋର ମାଣ୍ଡୁ ଏଇଠି ଅଛି ପରା। ଆରେ ମୋ ମାଣ୍ଡୁ ବି ଏଠି ରହୁଛି। ସେସବୁ ତ ଠିକ ଅଛି ଭାଇମାନେ, କିନ୍ତୁ ଏଠା ଟୋକା ଗୁଡ଼ା ବହୁତ ଖତରନାକ ରେ। କ'ଣ ଖତରନାକ? ଗୋଟାଟାକୁ ଚିରି ଦେଇ ଫାଡ଼ିଦେବି। ଏଇ ଜୋସ୍ ଦରକାର ହେଲା ଭାଇ, ତୁ ହିଁ ମତେ ତୁ କ'ଣ ଭାବୁଛୁ କି? ଗୋଟାଟାକୁ ଚିରି ଦେଇ ଫାଡ଼ିଦେବି, ପୁରା ଚିରି ଦେଇ ଫାଡ଼ିଦେବି। ଆରେ ଭାଇ ମୁଁ ଆସିଛି ମୋର ସାଙ୍ଗଟାକୁ ଦେଖା କରିବାକୁ। ତା ନାଁଟା ହେଉଛି ଆଞ୍ଜେଲ ମୁଠିମରା। ଏଇ ଛାତ ଉପରେ କୋଉଠି ରହୁଛି। ଆରେ ରିନା କିରେ? ରିନା, ଆରେ ପେଣ୍ଡାକୁ ମାର। ଭାଇ କ'ଣ ହେଲା? ଆରେ ଭାଇ ତାଙ୍କ ପିଲାମାନେ ମୋତେ ଦେଖିକି ଗଦି ଉପରେ ଟେକିକି ନେଇକି ଆଞ୍ଜେଲ ମୁଠିମରା ଛାଡ଼ିକି ଆସିଲେ। ଭଲ ତ, ତାପରେ କ'ଣ କଲେ? ଆରେ ଭାଇ କ'ଣ ଦେଲେ ଖାଇବାକୁ? ମୁଠି ଗଜା ଦେଲେଟି? ଆଉ ମୁଠି ଗଜା, ଖଜା, ଛେନା, ରାବିଡି ସବୁ ମୋତେ ଦେଲେ ଖାଇବାକୁ। ମୁଁ ତ ସେଠିକି ନିଶ୍ଚୟ ଯିବି। ଆରେ ଭାଇ ତୁ ଯାଇପାରିବୁ, ସେ ରୁଦ୍ର ଏକା ଯାଇପାରିବ ସେଠୁକୁ। ଯୋଉ ଖତରନାକ ପିଲା, ତୁ ଏକା ଯାଇପାରିବୁ ରେ। ରୁଦ୍ର କ'ଣ ଲାଗିଲା ତୋର? ଆରେ ଭାଇ ଆପଣଙ୍କୁ ମାରୁଛନ୍ତି, ମୁଁ ସବୁ ଜାଣିଛି। ଆରେ ନାଇଁ ମାରିଛନ୍ତି, ସିଏ 4 ଜଣ ଥିଲେ ତାଙ୍କ ଗଳି ଭିତରୁ ଗଲା ବେଳକୁ ଟୋକା, ମୁଁ ଦେଖିଲା ବେଳକୁ ଆଣ୍ଟା ମୋର ଉପରୁ ଅନଉଛି। ମୁଁ କହିଲି 4 ଜଣଙ୍କୁ ଏକୁଟିଆ ମାରିଦେବି, ତାଙ୍କର ବେଚି ଦେଇଯିବ। ତ ମୁଁ ସେଇ ଯୋଉ ଟିକେ ମାଡ଼ ଖାଇଦେଲି। ତାହେଲେ ତୁ ନିଜେ ଭାବେ ମୁଁ କେମିତି ମାଡ଼ ଖାଇଲି। ଭାଇ ତୁ କହ, ତୁ କେମିତି ମାଡ଼ ଖାଇଲୁ? ଆରେ ମୁଁ ନିଜେ ମାଡ଼ ଖାଇଲି, କାରଣ ମୋ ସେଟିଂଟା ଉପରୁ ଦେଖୁଥିଲା। ଆରେ ମୁଁ ଗୋଟେ କରେ ହାତ ନେଲି, ମୁହଁରେ ମାରିଲି, ମୋ ମାଣ୍ଡୁ ଇମୋସନାଲ ହେଇଯିବ। ହେଲେ ଭାଇ ତୁ ଯାହା କହ,
ମୋ ପିଲାଟା ଏତେ ସୁନ୍ଦର ମୁଁ କହିବିନି ତୁ ଯା ଭାଇ କହବେ ଟିକେ ମୁଁ କହୁଛି ସେ ମତେ ଏତେ ଭଲ ପାଏ ସେ ମତେ ଦିଥର ହାଏ ପଠାଏ ଦିଥର। ଆରେ ମୋ ପିଲାଟା ତ ଦିଥର ତାଳି ମାରେ ଦିଥର। ହାଏ ତ ମୋ ପିଲାଟା ବି କରେ ଆଉ ତାଳି ମାରୁଥାଏ କଥାଟା କଣ ତାହେଲେ? ଆରେ ମୋ ପିଲାଟା ବି ତ ଦିଥର ତାଳି ବଜାଏ ଦିଥର ହାଇ ଛାଡ଼େ। ଆରେ ସମସ୍ତେ ଚୁପ୍ ରହ ମୁଁ ମାଣ୍ଡୁ ଫୋନ୍ କରିଛି। ହ୍ୟାଲୋ ବେବି। ହଁ ବେବି ମୁଁ ଯିବି ଆଜି। ଆଉ ତମ ଗଳି ମୋତେ ଯିବାକୁ ବାରମ୍ବାର ଇଚ୍ଛା ହେଉନି କାରଣ ତମ ଗଳିର ପିଲାମାନେ ମୋତେ ବହୁତ ଭଲ ପାଉଛନ୍ତି ତ ବାରମ୍ବାର ମୋତେ ଯିବାକୁ ଇଚ୍ଛା ହେଉନି। ମୁଁ 6ଟା ବେଳକୁ ତାଳବଣି ଜଙ୍ଗଲକୁ ଆସିଯିବି ସେଇଠି ତମେ ଆସି ଦେଖା କରିବ। ଆରେ ତାଳବଣିଆ ଯାଉଛୁ କି ଆଜି? ହଁ ହଁ। ଆରେ ମୋ ପିଲାଟା ମୋର ଡାକିଛି ମୋର ଆଜି ଏଇଠି ପାଖାପାଖି ସେ ଡାକିଛି ମୋର ବି ମିଟିଂ ଅଛି ତା ସହିତ। ଆରେ ମୋ ପିଲାଟା ବି ମତେ ଡାକିଛି। ହଁ ତମର ଡାକୁଥାଉ ମୋର କ'ଣ ଅଛି ମୁଁ ଯାଉଛି ମୋର। ଭାଇ ମୁଁ ବି ଚାଲିରେ ମୋର ବି ପିଲା ଡାକିଛି ନା ମୋର ଟାଇମ୍ ଲେଟ୍ ହେଇଯିବ ମୁଁ ବି ଚାଲିରେ। ତମେ ବି ଯେମିତି ତାହେଲେ ମୁଁ ବି କାହିଁ ବସି ମୁଁ ବି ଯାଉଛି ରେଡି ହେଇବି। ଆରେ ଡାର୍ଲିଂ ଗୋଟେ ଥର ତ ପଛକୁ ବୁଲ। ତୁ କ'ଣ ସାଇକେଲ ଚଲା ଦେଇ ଯାଉଛି ସେଇଟା ମୋ ପିଲାଟା। ଆରେ ସେ ମୋ ପିଲା। ଆରେ ଶିବ ମୋ ପିଲାଟା ଏଞ୍ଜେଲ ମୁଠି ମୋର ମତେ ଫାଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା। ମୋର ତ ଆଗ ଆକ୍ସେପ୍ଟ କରିଥିଲା। ଆରେ ଭାଇ ସେ ମତେ ବୁଲିବାକୁ ଡାକିଛି ମତେ ଟିକେ ବୁଲିବାକୁ ଥିଲା ତା ସହିତ। ହାଏ ହାଏ ଦେଖେ ଦିଥର ମତେ ହାଇ କଲା ଦିଥର ହାଇ କଲା ମତେ। ଆରେ ମତେ ବି ସେ ଦିଥର ହାଏ କରେ ରେ। ଆରେ ମୋ ପିଲାଟା ବି ଏମିତି କରେ ଭାଇ। ମାନେ ଖୁସି ହଉଛ ମୋ ପିଲାଟା ଦିଥର ତାଳି ବଜାଏ। ମୋ ପିଲାଟା ବି ଦିଥର ଆରେ ଭାଇ ମୋ ପିଲାଟା ବି ଦିଥର ତାଳି ବଜାଏ ରେ। ହାଏ ହାଏ 3 ଜଣ ଯାକ ଫସିଗଲେ 3 ଜଣ ଯାକ ଫସିଗଲେ। ଆବେ ଇଏ କୋଉଠି ବେ? ଆମେ ଦୌଡବେ। Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so don't waste my time.